ହଠାତ୍ ମୋ ଭଉଣୀକୁ ବାହା କରିବାର କାରଣ କଣ, ଆଜି ମୁଁ ଆର କାହାଣୀ ଆପଣମାନଙ୍କୁ କହୁଛି। ମୋ ବାପା, ବୋଉ, ବଡ ଭଉଣୀ, ସାନ ଭଉଣୀ 4 ଜଣ ଆମ ଘରେ ରହୁଥିଲେ। ବଡ ଭଉଣୀର ବାହାଘର ସରିବାର 6 ମାସ ପରେ ମୋ ବାହାଘର ବାପା କରିଥିଲେ। ଆଉ ଏଇ ଗୋଟେ ମାସ ହେଲା ମୋ ସାନ ଭଉଣୀର ବି ବାହାଘର ସରିଯାଇଛି। ଆପଣମାନେ ଭାବୁଥିବେ, ପିଲାବେଳୁ ଆମେ ମା ପୁଅ ମାମୁଁ ଘରେ ରହୁଛୁ, ତେଣୁ ମାମୁଁ ମୋ ବାହାଘର କାହିଁକି କରିଲେ ନାହିଁ? ଆର କାରଣ ପରେ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ମୋ ମା ବଡ ଭଉଣୀର ବାହାଘର ଦେଖିନଥିଲା ଆଉ ମୋ ବାହାଘର ବି ଦେଖିପାରିଲା ନାହିଁ। ମୋ ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ମାମୁଁ ଘରକୁ ପଳେଇ ଆସିଲେ। ମୋ ବାହାଘରର 1.5 ବର୍ଷ ପରେ ବାପା ଚାଲିଗଲେ। ବୋଉ ଆଉ ସାନ ଭଉଣୀ 2 ଜଣ ଘରେ ଏକୁଟିଆ ରହୁଥିଲେ। ସାନ ଭଉଣୀର ବାହାଘର ପାଇଁ ବହୁତ ପ୍ରସ୍ତାବ ଆସୁଥିଲା। ହେଲେ ହଠାତ୍ ଗୋଟେ ଏମିତି ପ୍ରସ୍ତାବ ଆସିଲା, ଆମେ ସମସ୍ତେ ରାଜି ହେଇଗଲୁ। କାରଣ ମୋ ଭଉଣୀକୁ ବାହା ହେଇଥିବା ପୁଅଟି ହେଉଛି ମୋ ଭାଇର ସମ୍ପର୍କୀୟ। ତେଣୁ ମୋ ଭାଇ କହିଲେ, ଏତେ ସୁନ୍ଦର ପୁଅ ଆଉ ମିଳିବ କି ନାହିଁ। ଭାଇର କଥା ମାନି ଆମେ ସମସ୍ତେ ରାଜି ହେଇଗଲୁ। ଆଉ ସବୁଠୁ ବଡ କଥା, ପୁଅ ଘର ବାହାଘର ପାଇଁ ବ୍ୟସ୍ତ ହେବାର କାରଣ, ତାଙ୍କ ସାନ ପୁଅ ବାହାଘର ଫାଇନାଲ ହେଇସାରିଥିଲା। ହେଲେ ହଠାତ୍ ପୁଅର ମା ଭାବିଲେ, ବଡ ପୁଅ ଥାଉ ଥାଉ ସାନ ପୁଅର ବାହାଘର ହେବାଟା ମତେ ଠିକ ଲାଗୁନି। ଯେମିତି ବି ହଉ ସାନ ପୁଅର ବାହାଘର ହେବା ପୂର୍ବରୁ ବଡ ପୁଅର ବାହାଘର କରିବା। ସିଏ ବହୁତ ଆଗରୁ ମୋ ଭଉଣୀକୁ ଦେଖି ପସନ୍ଦ କରିଥିଲେ ଆଉ ହଠାତ୍ ଆସି ଆମ ଘରେ ପ୍ରସ୍ତାବ ପକାଇଲେ। ଆଉ ମୋ ଭଉଣୀ ବାହାଘର ପରଦିନ ତାଙ୍କ ସାନ ପୁଅର ବାହାଘର ହେଲା। ଯେହେତୁ ହଠାତ୍ ବାହାଘର ହେଲା, ପୁଅ ଘର ବାଲା ଆମ ପାଖରୁ କିଛି ଜିନିଷ ନେବେନି ବୋଲି କହିଥିଲେ। ହେଲେ ସବୁ ଜିନିଷ ଦିଆଗଲା। ହଠାତ୍ ଏତେ ସବୁ ଜିନିଷ କୋଉଠୁ ଆସିଲା, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଏକା ସାଙ୍ଗରେ ଦୁଇ ଭାଇଙ୍କର ରିସେପସନ ହେଲା। ବାହାଘର ଠାରୁ ଆରମ୍ଭ କରି ରିସେପସନ ସବୁ ଭିଡିଓ ମୁଁ ଆପଣମାନଙ୍କୁ ଆଗକୁ ଦେଖାଇବି। ସେଥିପାଇଁ ପ୍ଲିଜ ମିଷ୍ଟର ନିରାଶ୍ରୟ ମୋ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।